ଆଜି ସକାଳୁ ପଖାଳରେ ଖାଇବେ ବୋଲି ମୁଁ ପିତା ଶାଗର ଗୋଟେ ବଢ଼ିଆ ପକୋଡ଼ା ବନେଇଥିଲି। କେମିତି ବନେଇନି ଜାଣିବା ପାଇଁ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ welcome କରୁଛି ଆମର ଆଉ ଏକ ମିନି ବ୍ଲଗ୍। କାଲି ବହୁତ ଜୋରସେ ବର୍ଷା ହେଇଥିଲା ବୋଲି ଆଜି ସକାଳୁ ସକାଳୁ ପାଗଟା ପୁରା ନରମ ଜଣା ପଡୁଥିଲା। ମୁଁ ଯେତେବେଳେ ଛାତ ଉପରକୁ ଲୁଗା ଶୁଖେଇ ଦେଇଥିଲି, ଦେଖିଲା ବେଳକୁ ମା ସେଠି ଫୁଲ ତୋଳୁଥିଲେ। 10-15 ଦିନ ତଳେ ମୁଁ କିଛି ଗେଣ୍ଡୁ ଫୁଲ ଲଗେଇଥିଲି, ଆଜି ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲା। ତ ମା ତାଙ୍କର ସବୁ ଗଛ ମୋର ଘାସ ଗୁଡାକୁ ସଫା କରୁଥିଲେ। ଘାସ ହେଇଗଲେ ଗଛ ଗୁଡାକ ବଢି ପାରୁନାହିଁ। ଆମ ବାରମାସୀ ଗଛରେ ଏତେ ସୁନ୍ଦର ଶାଗ ହେଇଥିଲା ଯେ ପୁରା ହାତ ବଢେଇଲେ ପାଇ ଯାଉଥିଲା। ସେଇଥିପାଇଁ ମୁଁ ହାତ ବଢେଇ କିଛି ଶାଗ ଭାଙ୍ଗି, ମୋ ଦେଖା ଦୁଃଖରେ ମା ତାଙ୍କର ଗୋଟେ ନଗା ନେଇକି ଶାଗ ଭାଙ୍ଗତେ ଲାଗିଗଲେ। ଯେତେବେଳେ ଶାଗ ଗୁଡାକ ଭାଙ୍ଗୁଥିଲେ, ମୁଁ ଯାଇକି ଶାଗ ଗୁଡାକ ଗୁଟେଇ ଦେଇଥିଲି। ବାରମାସୀ ଶାଗ ଖାଇବା ଦେହ ପାଇଁ ବହୁତ ଭଲ, ଆଖିକି ବି ଭଲ ଦେଖା ହୁଏ। ତାପରେ ଆମେ ଶାଶୁ ବୋହୂ ଦି ଜଣ ଶାଗ ଭାଙ୍ଗି ନେଇ ଘରକୁ ପଳେଇ ଆସିଥିଲେ। ମା ତାଙ୍କର ଆଜି ସକାଳୁ ଯାଇକି ମେଞ୍ଚେ ସାରା ଫୁଲ ଆଣିଥିଲେ। ମୁଁ ସବୁ ଫୁଲକୁ ଡଲାରେ ଢାଳି ଦେଇକି ପୂଜା ପାଇଁ ନେଇଯାଇଥିଲି। ମୋର ଠାକୁର ପୂଜା କରିସାରିଲା ପ୍ରାୟ ଘଣ୍ଟେ ସମୟ ଚାଲିଛି। ଫାଇନାଲି ଏବେ ମୋର ପୂଜା ସରିଲା। ଆଗେ ଠାକୁରଙ୍କ କାମ ସାରି ସାରିଲା ପରେ ମୁଁ ସିଧା ଗଲି ରୋଷେଇ ଘରେ। ମୁଁ ରୋଷେଇ ଘରେ ଯାଇକି ରୁଟି କରୁଥିଲି, ମୋ ଯାଆଙ୍କୁ କହିଲି କି ଶାଗ ଟିକେ ବାଛି ଦିଅ। ବାପା ତାଙ୍କର କାଲି ରାତିରେ ମେଞ୍ଚେ ସାରା ପିତା ଶାଗ ନେଇକି ଆସିଥିଲେ। ସବୁବେଳେ ପିତା ଶାଗର ପତୁଆ ଖାଇ ଖାଇ ବିରକ୍ତ ଲାଗିଲାଣି। ସେଥିପାଇଁ ଆଜି ପିତା ଶାଗରେ ମୁଁ ବଡା ତିଆରି କରିଥିଲି। ବଡା ତିଆରି କରିବା ପାଇଁ ପିତା ଶାଗକୁ ମୁଁ ନ ବାଟିକି ବି ଚୁନ ଚୁନ କରି କାଟି ଦେଇଥିଲି। ତା ସାଙ୍ଗରେ ପକେଇବି ବୋଲି ପିଆଜ କାଟିଥିଲି। ତାପରେ ଲୁଣ ହଳଦୀ ପକେଇ ତାକୁ ଭଲିକିନା ଗୋଳେଇ ଦେଇଥିଲି। ସେଥିରେ ମୁଁ ଅଳ୍ପ କିଛି ବେସନ ଆଉ ଅଳ୍ପ କିଛି କର୍ଣ୍ଣଫ୍ଲୋର ଦେଇଥିଲି। ଦିନ ଆସି ଦ୍ୱିପହର ହେଇଗଲାଣି ବୋଲି ମୁଁ ଆଉ ଚୁଲି ରୋଷେଇ କରିନଥିଲି, ଆସି ଗ୍ୟାସରେ ରାନ୍ଧିଥିଲି। ପିତା ଶାଗଟା ଏମିତି ବଡା କରିଦେଲେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, ଜମା ବି ପିତା ଲାଗେ। ତେଲଟା ଗରମ ହେଇଗଲା ପରେ ମୁଁ ପିତା ଶାଗଟାକୁ ଟିକେ ଟିକେ କରି ଛାଣି ଦେଇଥିଲି। ଫାଇନାଲି ଏବେ ଆମର ପ୍ରସ୍ତୁତ ହେଇଗଲା ପିତା ଶାଗର ବଡା। ଆପଣ ମାନେ ଥରେ ଏମିତି ତିଆରି କରି ନିଶ୍ଚୟ ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଆମକୁ ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।